କେହି ଜଣେ ଖୁବ୍ ସୁନ୍ଦର କଥା କହିଛି କି ଅନ୍ୟକୁ ଭଲ ଭାବି ନିଜକୁ ନ୍ୟୁନ ଭାବନ୍ତୁ ନାହିଁ, କାହିଁକିନା ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ସ୍ୱତନ୍ତ୍ରତା ଭରି ଦେଇଛନ୍ତି। ନମସ୍କାର ଶ୍ରୋତାବନ୍ଧୁ, ମୁଁ ସତ୍ୟଜିତ ସାମନ୍ତରାୟ ଆପଣଙ୍କ ସହ ଛୋଟ ଏକ କାହାଣୀକୁ ନେଇ। ଏ କାହାଣୀ ହେଉଛି ଜଙ୍ଗଲରେ ଥିବା ଏକ କୁଆର। ସେ ଗୋଟେ ପୋଖରୀ ପାଖରେ ଏକ ବଡ଼ ବରଗଛରେ ବସା ବାନ୍ଧି ରହୁଥିଲା। ସେ ଦେଖିଲା କି ପାଖରେ ଥିବା ପୋଖରୀରେ ଗୋଟେ ହଂସ ଖେଳୁଛି। ଖୁବ୍ ସୁନ୍ଦର ସେ ହଂସ, ଧୋବ ଫରଫର ହଂସ। ତାକୁ ଦେଖି କାଉର ମନ ଦୁଃଖ ହେଲା। ହଂସ କେତେ ସୁନ୍ଦର, କେତେ ଲୋକ ତାକୁ ଭଲରେ ଦେଖନ୍ତି, ହଂସର ପ୍ରଶଂସା କରନ୍ତି। ହେଲେ ମୋର ରଙ୍ଗ ତ କଳା, ମତେ ତ କେହି ପ୍ରଶଂସା କରନ୍ତି ନାହିଁ। ଏହା ଭାବି ସେ ଯାଇ ହଂସ ପାଖରେ ପହଞ୍ଚିଲା ଆଉ ହଂସକୁ କହିଲା ଯେ ତୁ ଭାଇ ସବୁଠାରୁ ସୁଖୀ, କାହିଁକି ନା ତତେ ସମସ୍ତେ ପ୍ରଶଂସା କରନ୍ତି, ତୋର ରୂପରେ ସମସ୍ତେ ବିମୁଗ୍ଧ ହୋଇଯାନ୍ତି। ଏହା ଶୁଣି ହଂସ କହିଲା, ସେଇ ତ ମୋର ଦୁଃଖ, ମୋର ଏହି ରଙ୍ଗ ହିଁ ମୋର ଦୁଃଖର କାରଣ, କାହିଁକି ନା ଏହି ରଙ୍ଗ ପାଇଁ ମତେ ଶିକାରୀ ଶିକାର କରିଥାଏ ଆଉ ମୋର ମାଂସକୁ ଖାଇଥାଏ। ଆଉ ତମେ ଯୋଉ ସୁନ୍ଦର କଥା କହିଲ ନା, ମୋଠାରୁ ତ ଆହୁରି ବହୁତ ସୁନ୍ଦର ଅଛନ୍ତି, ଯେମିତିକି ଶୁଆ। ଶୁଆର କେତେ ସୁନ୍ଦର ସବୁଜ ରଙ୍ଗ, ତାର ଥଣ୍ଟ ପୁଣି ନାଲି ରଙ୍ଗ, ପୁଣି ହଳଦିଆର ବେକରେ ପଟି ରହିଛି। ତେଣୁ ମୋଠାରୁ ତ ଅଧିକ ସୁନ୍ଦର ହେଉଛି ଶୁଆ। ଏକଥା ଶୁଣି କାଉ ଉଡ଼ି ଉଡ଼ି ଯାଇ ଶୁଆ ପାଖରେ ପହଞ୍ଚିଲା। ଶୁଆ କହିଲା, ମୁଁ ବି ଦିନେ ଠିକ୍ ସେଇଆ ଭାବୁଥିଲି ଯେ ମୁଁ ହେଉଛି ସବୁଠାରୁ ସୁନ୍ଦର ପ୍ରାଣୀ, କିନ୍ତୁ ମୁଁ ଯେତେବେଳେ ମୟୂରକୁ ଦେଖିଲି, କେତେ ମୟୂର ଭିତରେ ରଙ୍ଗ ଭରି ରହିଛି, ତାର ରଙ୍ଗକୁ ନେଇ ସମସ୍ତେ ପ୍ରଶଂସା କରନ୍ତି। ଏହା ଶୁଣି ମୟୂରକୁ ଖୋଜି ଖୋଜି ସେ ଯାଇ ଚିଡ଼ିଆଖାନାରେ ପହଞ୍ଚିଲା। ଦେଖିଲା ଚିଡ଼ିଆଖାନାରେ ହଜାର ହଜାର ପର୍ଯ୍ୟଟକ ମୟୂରର ନାଚକୁ ଉପଭୋଗ କରୁଛନ୍ତି। ସେ ଯାଇ ମୟୂର ପାଖରେ ପହଞ୍ଚିଲା, କହିଲା, ମୟୂର ଭାଇ, ତମେ ହେଲ ସବୁଠାରୁ ସୁଖୀ ପକ୍ଷୀ, କାହିଁକି ନା ତମର ରୂପର ପ୍ରଶଂସା ଏ ପର୍ଯ୍ୟଟକମାନେ କେମିତି କରୁଛନ୍ତି ଦେଖୁନା। ତେଣୁ ତମେ ତମ ରଙ୍ଗ ପାଇଁ ତମେ ହେଲ ସବୁଠାରୁ ଭଲ। ଏହା ଶୁଣି ମୟୂର କହିଲା, ଏଇଟା ତ ମୋର ଦୁଃଖ, ମୋରି ରଙ୍ଗ ପାଇଁ ମତେ ଆଜି ଚିଡ଼ିଆଖାନାରେ ବନ୍ଦୀ କରି ରଖାଯାଇଛି। ମୋର ପୁଚ୍ଛକୁ ସମସ୍ତେ ଭଲ ପାଆନ୍ତି ବୋଲି ମୋ ପୁଚ୍ଛକୁ ଟାଣି ନେଉଛନ୍ତି। ମୁଁ କେତେ କଷ୍ଟ ପାଉଛି କହିଲ। କିନ୍ତୁ କେବେ ଦେଖିଛ କାଉକୁ କେହି ମାରିବା ବା କାଉକୁ ଚିଡ଼ିଆଖାନାରେ ବନ୍ଦୀ କରିବା? ମୁଁ ଯେତେବେଳେ ଏଇ ଚିଡ଼ିଆଖାନାକୁ ଆସିଥିଲି ସେତେବେଳେ ମୁଁ ସେଇ କଥା ଭାବୁଥିଲି, ମୋର ସୁନ୍ଦରତାକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ମୁଁ ତ ମୁକ୍ତ ନୁହେଁ ନା। ଏ ଚିଡ଼ିଆଖାନାରେ ମୁଁ ଦେଖିଲି କେବଳ କାଉ ହିଁ ଏକମାତ୍ର ପକ୍ଷୀ ଯିଏ ଏଠି ବନ୍ଦୀ ଅବସ୍ଥାରେ ନାହିଁ। ସେ ଖୁବ୍ ଖୁସିରେ ଗଛରୁ ଗଛ ଉଡ଼ି ବୁଲୁଛି, ତାର ଖାଦ୍ୟ ମନ ଇଚ୍ଛା ସଂଗ୍ରହ କରିପାରୁଛି ଏବଂ ଖାଇପାରୁଛି। ଅନ୍ୟର ରଙ୍ଗକୁ ନେଇ ଏବେ ଜାଣିଲା ଯେ ସେ ହିଁ ପ୍ରକୃତରେ ସୁଖୀ। କାହାଣୀ ବହୁତ ଛୋଟ, କିନ୍ତୁ ଏଥିରୁ ଆମକୁ ଏଇଆ ଶିକ୍ଷା ମିଳୁଛି ଯେ ଆମେ ସବୁବେଳେ ଅନ୍ୟକୁ ଦେଖି ନିଜ ସହ ତୁଳନା କରନ୍ତି, ଆଉ ତାର ରୂପ, ତାର ଯୌବନ, ତାର ଧନ ସମ୍ପତ୍ତି ଏକୁ ଦେଖି ଆମେ ସବୁବେଳେ ତା ସହ ତୁଳନା କରନ୍ତି ଆଉ ଆମେ ନିଜେ ଦୁଃଖ ପ୍ରକାଶ କରନ୍ତି। କିନ୍ତୁ ଭଗବାନ ସମସ୍ତଙ୍କ ଭିତରେ କିଛି ନା କିଛି ସ୍ୱତନ୍ତ୍ରତା ଭରି ଦେଇଛନ୍ତି, ଆଉ ସେଇଥିପାଇଁ ସେ ହିଁ ସମସ୍ତଙ୍କଠାରୁ ସର୍ବୋତ୍ତମ। ସେଇ କଥା ପୁଣି କହିବୁ, ନିଜ ଭିତରେ ଥିବା ଗୁଣକୁ ଚିହ୍ନିବା ସହ କରି ଦେଖାନ୍ତୁ ଏପରି କିଛି କି ଦୁନିଆ କରିବ ଆପଣଙ୍କୁ ଦେଖି। जिंदगी दो पल की